ଗୋଟେ ପୁଅ ହେବା ଏତେ ବି ସହଜ ନୁହେଁ। ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। ମୁଁ ଜାଣିନି ଆପଣମାନଙ୍କ ଭିତରୁ କେତେଜଣ ମୋ ସହ ଏଗ୍ରି କରିବେ, ହେଲେ ବେଳେବେଳେ ଏମିତି ହୁଏ, ଯେତେବେଳେ ମନ ଭଲ ନଥାଏ, କିଛି କରିବାକୁ ଇଚ୍ଛା ହୁଏନି, ବାସ୍ ଚୁପଚାପ ରହିବାକୁ ଇଚ୍ଛା ହୁଏ। କିନ୍ତୁ ତାପରେ ବି ଡ୍ୟୁଟି ଯିବାକୁ ପଡ଼େ, କାମ କରିବାକୁ ପଡ଼େ। ଆଉ ଯଦି କିଏ ପଚାରେ, "ଭାଇ, କେମିତି ଅଛୁ?" ତ ହସିକି କହିବାକୁ ପଡ଼େ, "ହଁ ଭାଇ, ଠିକ୍ ଅଛି।" କିନ୍ତୁ ସତ କହିବାକୁ ଗଲେ ସବୁବେଳେ ଆମେ ଠିକ୍ ନଥାଉ, କାହିଁକି ନା ଅଧିକାଂଶ ପୁଅମାନଙ୍କ ଲାଇଫରେ ମନ ଖରାପ ହେବା ପାଇଁ ବି ବେଶୀ ସମୟ ନଥାଏ। ଘରର ଚିନ୍ତା, କ୍ୟାରିୟରର ଚିନ୍ତା, ଫ୍ୟୁଚରର ଚିନ୍ତା, ଆଉ ଏଇସବୁ ଭିତରେ ନିଜର ଫିଲିଙ୍ଗସକୁ ଆମେ ପୁରା ସାଇଡ଼ରେ ରଖିଦେଉ। କାହିଁକି ନା ଆମେ ଜାଣିଛୁ, ଯଦି ଆମେ ଅଟକି ଯାଉ ତ ଆମ ସ୍ୱପ୍ନ ବି ଅଟକିଯିବ ଆଉ ଆମ ଉପରେ ଭରସା କରୁଥିବା ସବୁ ଲୋକମାନଙ୍କ ଆଶା ବି। ସେଥିପାଇଁ ମନ ଯେତେ ବି ଖରାପ ଥାଉ, ସବୁଦିନ ପୁଣି ଉଠିବାକୁ ପଡ଼େ, ପୁଣି ହସିବାକୁ ପଡ଼େ, ପୁଣି କାମ କରିବାକୁ ପଡ଼େ। ଆଉ ବୋଧେ ସେଇଥିପାଇଁ ଗୋଟେ ପୁଅ ହେବା ଏତେ ବି ସହଜ ନୁହେଁ।